କିସ କରୁଛୁ ଏଠି? ପତ୍ର ନିମ ପତ୍ର ପତୁଆ ପକଉଛୁ ଆଉ ମଦନଗା ଶାଗ ନିମ ପତ୍ର ପତୁଆ ରୋଷଣ ହଉଛୁ ଆଉ ମଦନଗା ଶାଗ ଆଉ ନିମ ପତ୍ର ବ୍ରାହ୍ମୀ ପତ୍ର ପିତାଗମା ସବୁ ମିଶେଇକି ବାଟିଦେନି ଜିରା ସୋରିଷ ରସୁଣ ପିଆଜ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ସୋରିଷ ତେଲ ଲୁଣ ସବୁରକ ପକେଇ ଦେଇକି ଚକଟି ଦେଇକି ଆଉ କଦଳୀ ପତ୍ରର ଖାଇଲୁ ପତ୍ର ସେକି ନେଲୁ କେରେ ପତ୍ର ସେକା ହେଲା ଦେଖ ସବୁ ସିକି ଆଉ ଦିଟା ସେଇ ପତ୍ର ଆଉ ଦିଟା ଦିଏ ହେଲେ ଧୂଆଁ ବାହାରିଲା ଲ। अबे साले जो ଧୂଆଁ ବାହାରିଲା। बड़ा हरामी हो बेटा। ସେକିନେ କିସ ହବ? ଫାଟିବନି ବାବା କେତେ ପତ୍ର ଯୋଉ ପକେଇବ କିଏ କେତେଟା ପତ୍ର ଯାହା ଦି ଚାରିଟା ପକେଇଦେବି ନିଆଁ ହେଇଛି ନା କିସ ସେ ସେକା ସରିଗଲା। ହଁ ପତ୍ର ସେକା ସରିଗଲା ପତୁଆ ବନ୍ଧା ଯିବ ବନ୍ଧା ସରିଗଲା। ଏଟା କିସ ପୁଣି? ଏଟା ପିଡ଼ଙ୍ଗ ପତୁଆ ପିଡ଼ଙ୍ଗ ଶାଗ ନିମ ପତ୍ର ଆଉ ଇଏ ପିତାଗମା ବି ସବୁ ଆଳୁ ବି ପଡିବ। ଆଳୁ ବି ପଡ଼ିବ ସେଇଭଳିଆ ସବୁ ରକ ପଡ଼ିଛି ବାଟି ଦେଇକି ପକେଇଦବା ଆଉ ଆରଟା ଯେମିତି ବନ୍ଧା ହେଲା ଏଟା ବି ତ ସେମିତି ବନ୍ଧା ହବ। ହଁ ସେଟା ମଦନଗା ଏଟା ପିଡଙ୍ଗ। ଏଟା ପ୍ରଥମେ କଣ ସିଝା ହେଇଥାଏ ନା ସିଝା ହେଇକି ତାପରେ ବଟା ହୁଏ। ଏ ବନ୍ଧା ହଉଛୁ ପତୁଆ ବନ୍ଧା ହେଲା ସେଟା କିସ? ଏଇଟା ଏଇଟା କଣ? କେଟା ଏଇଟା କଣ? କଦଳୀ ପଟୁର ବନ୍ଧା ଯିବ ଭାଉଜ ବି ଶିଖୁଛନ୍ତି। ଆଳୁ